ଭୁଷୁଡୁଛି ଲାଲଗଡ଼, ମା ମୁକ୍ତ ହେଉଛି ମାଲକାନଗିରି। ଚିତ୍ରକଣ୍ଡାରେ ଡିଜିପିଙ୍କ ସରଜମିନ ସମୀକ୍ଷା, ଲାଲ ଲାକାରେ ଲାଲ ତାଣ୍ଡବ କମୁଛି। ଯେତେବେଳେ ମାଲକାନଗିରିରେ ଡିଜିପିଙ୍କ ହେଲିକପ୍ଟର ଲ୍ୟାଣ୍ଡ କରୁଥିଲା, ସେତେବେଳେ ସ୍ୱାଭିମାନ ଅଞ୍ଚଳବାସୀଙ୍କ ମନରେ ଉତ୍ସାହ ବଢ଼ୁଥିଲା, କାରଣ ସେମାନେ ଏହାକୁ ନକ୍ସଲ ରାଜର ଅନ୍ତ ଦିଗରେ ଆଉ ଏକ ବଡ଼ ପଦକ୍ଷେପ ଭାବୁଛନ୍ତି। ଗୋରା ସେତୁ ବିଏସ୍ଏଫ୍ କ୍ୟାମ୍ପକୁ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି ଡିଜିପି ଅଭୟ। କଠିନ ପରିସ୍ଥିତିରେ ଡ୍ୟୁଟି କରୁଥିବା ବିଏସ୍ଏଫ୍ ଓ ଏସ୍ଓଜି ଯବାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଡିଜିପି। ମୁଁ ଭାରି ଖୁସି କି ଗୋରା ସେତୁ ଗାଁର ଲୋକ ଆସିକି ମିଶିଲେ ଆଣ୍ଡ ରିକ୍ୱେଷ୍ଟ କଲେ ଏଠି ଡେଭଲପମେଣ୍ଟ ଫ୍ୟାସିଲିଟିକୁ ଆହୁରି ଏକ୍ସଟେଣ୍ଡ କରିବା ପାଇଁ, ଆଙ୍ଗନବାଡ଼ି ବାବଦରେ ଡିମାଣ୍ଡ କଲେ, ସ୍କୁଲ ବାବଦରେ ଡିମାଣ୍ଡ କଲେ। ଆଣ୍ଡ ମୁଁ ଏକଦମ ଡିଟରମିନ୍ଡ ଅଛି କି ଏଠି ଆମେ ବାକି ଓଡ଼ିଶାରେ ଯେତେ ଲେଭେଲରେ ଡେଭଲପମେଣ୍ଟ ଅଛି ସେଠି ଓଡ଼ିଶା ସରକାର ଏଠି ବି ଡେଭଲପମେଣ୍ଟ ଆଣିବ, ସେଥିପାଇଁ ଏ ପୋଷ୍ଟ କରାଯାଉଛି, ଏ ପୋଷ୍ଟ କରାଯାଉଛି। ଗୋରା ସେତୁରେ ନୂଆ ବିଏସ୍ଏଫ୍ କ୍ୟାମ୍ପରେ ସୁରକ୍ଷା ବ୍ୟବସ୍ଥା ବୁଲି ଦେଖିଛନ୍ତି ଡିସିପି। ପୂର୍ବରୁ ବିରୋଧ କରୁଥିଲେ ଗ୍ରାମବାସୀ, ପରୋକ୍ଷରେ ମାଓବାଦୀଙ୍କୁ ସମର୍ଥନ କରୁଥିଲେ, କିନ୍ତୁ ଏବେ ସମୟ ବଦଳିଛି, ଲୋକେ ବୁଝିଛନ୍ତି ମୁଖ୍ୟ ସ୍ରୋତରେ ସାମିଲ ହେବାର ଅର୍ଥ। ସରକାରୀ ସୁବିଧା ସହ ଶିକ୍ଷା ମେଡିକାଲର ସୁବିଧା ପାଇଛନ୍ତି। ସାର୍, ଆମେ ତ ଭାବିନଥିଲୁ ଆମ ଗାଁରେ ଏମିତି କ୍ୟାମ୍ପ ହେବ ବୋଲିକିରି, କ୍ୟାମ୍ପ ହେଲାରୁ ଆମକୁ ବି ବହୁତ ଟିକେ ଖୁସି ଲାଗୁଛି। ଆଗରେ ତ ଯୋଡ଼ା ଆମ୍ବ ରହିଯାଇଥିଲା, ତାଙ୍କ ବୟରେ ମାନେ ତାଙ୍କେ ଯୋଡ଼ାମ ସାଇଡ଼୍ରେ ଆମେ ଯାଉନଥିଲୁ ତାଙ୍କ ବୟରେ, ସେପଟେ ଗଲେ ପୋଲିସ ସମ୍ପର୍କୀୟ ଅଛ ବୋଲି କହୁଥିଲେ, ତେଣୁକରି ଆମେ ସେପଟେ ଯାଇପାରୁନଥିଲୁ। ଏବେ ଆମ ପାଖରେ କ୍ୟାମ୍ପ ପଳାଇ ଆସିଛି, ଆମକୁ ଟିକେ ଖୁସି ଲାଗୁଛି। ଏବେ ଅନ୍ତତଃ ବାହାରେ ବୁଲାବୁଲି କରିପାରିବୁ, ଚିତ୍ରକଣ୍ଡା କିମ୍ବା ମାଲକାନଗିରି ଯୁଆଡ଼େ ବି ଅଫିସ କାମ ଯାଇପାରିବୁ। କ୍ୟାମ୍ପ ହେଲା ଏବେ ବହୁତ ଖୁସି ଲାଗୁଛି ଆଜ୍ଞା। ଆଗରେ କ୍ୟାମ୍ପ ନଥିଲା, ରାସ୍ତା ନଥିଲା, ବହୁତ ଆମକୁ ଡର ଲାଗୁଥିଲା। ଏବେ କିଛି ଟେନସନ୍ ନାହିଁ, ସୁରକ୍ଷା କର୍ମୀ ମିଶା ପହଞ୍ଚିଗଲା, ଆମକୁ କିଛି ଟେନସନ୍ ନାହିଁ ଏବେ। ଆର କ୍ୟାମ୍ପ ଆଗକୁ ଆଗକୁ ବଢ଼ିଗଲା, ଆରେ ଖୁସି ଲାଗିଥାନ୍ତା ଆମକୁ। ଗୋଟିଏ ପଟେ ମାଓବାଦୀଙ୍କ ହାତ ଛାଡ଼ୁଛନ୍ତି ଆଦିବାସୀ, ସ୍ୱାଭିମାନର ସହ ବଞ୍ଚିବାକୁ ସ୍ୱାଭିମାନ ଅଞ୍ଚଳବାସୀଙ୍କ ଏହା ଏକ ପ୍ରୟାସ। ସେପଟେ ପୁଣି ମାତିଛନ୍ତି ମାଓବାଦୀ, ମାଲକାନଗିରି ଛତିଶଗଡ଼ ସୀମା ଭାଙ୍ଗିଗୁଡ଼ା ଜଙ୍ଗଲରେ ମାଓ ପୋଲିସ ଗୁଳି ବିନିମୟ, ଏଥିରେ ଜଣେ ନକ୍ସଲ ନିହତ ହୋଇଥିବା ବେଳେ ଦୁଇ ଯବାନ ଆହତ ହୋଇଛନ୍ତି। ମାଲକାନଗିରିରୁ ବିକ୍ରମ କେଶରୀ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।